ତ ଦେଶୀ ନୁହଁ ଆଉ ବାବା ଇଏ ପୁରା ହାଇବ୍ରିଡ ଏଇ ପାଇଁ ଏତେ ବଡ଼ ତମେ କହୁଛ ସରସ ବାବା ପାଇଁ ପିଠା ତମେ କହୁଛ ସରସ ବାବା ପାଇଁ ପିଠା ଆହୁରି ଅଛି ଦେଖିବ ଆସ କଣ ପାଣି କଖାରୁ ବାବା ତୁମେ କୋଉଠୁ ଆଣିଛ ହିମାଳୟରୁ ବାବା ତୁମେ କଣ ଦେଖୁଛ ମ ଏ କାଉ କଖାରୁ ବାବା ତୁମେ କଣ ଦେଖୁଛ ନାଲି ଫୁଲରୁ ବାବା ତୁମେ କଣ ଖୋଜୁଛ ମଲ୍ଲି ଫୁଲରୁ ବାବା ତୁମେ କଣ ଦେଖୁଛ ନାଲି ଫୁଲରୁ ବାବା ତୁମେ କଣ ଖୋଜୁଛ ମଲ୍ଲି ଫୁଲରୁ ବାବା ଭାରି ଫୁଲ ରସିକ ତ ଆଉ ତମେ କଣ ଚାହୁଁଛ ନାଇଁ ମ କିଛି ଫୁଲ ପଡିନି ସେଠି ଫୁଲର ଭାରି ଅଭାବ ଖାଲି ପନିର ବାବା ଆଉ ଫୁଲ ବି ଅଛି ଓ ସେଇଥିପାଇଁ ତ ଆମେ ଆଇଛୁ ଆଉ ତମେ କହୁଛ ସରସ ବାବା ପାଇଁ ପିଠା ତମେ କହୁଛ ସରସ ବାବା ପାଇଁ ପିଠା ଆହୁରି ଅଛି ସେଇଠି ଦେଖ କଣ ବାସ୍ନା ଫୁଲରୁ ବାବା ତୁମେ କଣ ଦେଖୁଛ ନାଲି ଫୁଲରୁ ବାବା ତୁମେ କଣ ଖୋଜୁଛ ମଲ୍ଲି ଫୁଲରୁ ଏତିକି ବୁଝୁନ ବାବା ତୁମେ କେମିତି ଜାଣିଛ ଭାଗ୍ୟ ରେଖାରୁ ଦେଖା ଦେଖି କୋଉଠୁ ଶିଖିଛ ମହାଯୋଗରୁ ବାବା ତୁମେ କେମିତି ଜାଣିଛ ଭାଗ୍ୟ ରେଖାରୁ ଦେଖା ଦେଖି କୋଉଠୁ ଶିଖିଛ ମହାଯୋଗରୁ ବାବା ଆମର ତ୍ରିକାଳ ଦର୍ଶିତ ହାତ ଦେଖି କଣ ଭାବୁଛ କିଛି ଶୁଭ ଫଳରୁ ପଞ୍ଚମରେ ବୃହସ୍ପତି ତ ବାବା ଶୁଭ କର ଆଉ ଭଲ ଲାଭ ଖାଲି ଧନ ନୁହଁ ମା ଆଉ ପୁତ୍ର ଲାଭ ଏ ମା ତମେ କହୁଛ ସରସ ବାବା ପାଇଁ ପିଠା ତମେ କହୁଛ ସରସ ଆଇଲୁ ବାବା ପାଇଁ ପିଠା ଆହୁରି ଅଛି ପାଖକୁ ଆସ କଣ ଆଲୋ ମା ବ୍ରହ୍ମ ଜ୍ଞାନରୁ ବାବା ତୁମେ ଭଲ ତ ଜାଣିଛ ଆମେ ସିଆଡ଼ିକା ତ ବାବା ତୁମେ ଭଲ କି ଦେଖୁଛ ତମେ ତ ସବୁ ଜାଣିଛ ବାବା ସମ୍ଭାଳିକି ବାବା ତୁମେ କଣ ଚାହୁଁଛ ତମ ସାଇଡ ଜମିରୁ ବାବା ସେଠି କଣ କରିବ ପୁରା କଣ ଦେଖିଆ ବାବା ତୁମେ କଣ ଚାହୁଁଛ ତମ ସାଇଡ ଜମିରୁ ବାବା ସେଠି କଣ କରିବ ପୁରା କିଛି ପ୍ଲାନ୍ କରିବା ଆମ ବାବାଙ୍କ ପ୍ଲାନ୍ ଭୟଙ୍କର ମୋ କଥା କଣ ଭାବିଛ ଆଉ କଣ ବାକି ଅଛି ଠିକ ଜାଗାରେ ମେକଅପ୍ କରିଦେବି ନା ତ ଭାଗ୍ୟ